ଲୋଭି ବାଘ ଓ ସୁନା କଙ୍କଣ। ଅନେକ ଦିନ ତଳର କଥା। ଏକ ଘଞ୍ଚ ଜଙ୍ଗଲରେ ଏକ ବୁଢ଼ା ବାଘ ରହୁଥିଲା। ବୟସ ଅଧିକ ହୋଇଯାଇଥିବାରୁ ସେ ଆଉ ଆଗ ଭଳି ଶିକାର କରିପାରୁ ନଥିଲା। ତେଣୁ ସେ ଏକ ଉପାୟ ପାଞ୍ଚିଲା। ବାଘର ଚାଲାକି। ବାଘଟି ପାଖରେ ଏକ ସୁନା କଙ୍କଣ ଥିଲା। ସେ ସେହି ଜଙ୍ଗଲ ଦେଇ ଯାଉଥିବା ଏକ ପୋଖରୀ କୂଳରେ ବସିଲା ଏବଂ ହାତରେ କଙ୍କଣଟିକୁ ଧରି ପାଟି କରିବାକୁ ଲାଗିଲା। ହେ ବାଟୋଇ ଭାଇମାନେ, ଆସ, ମୋ ପାଖରୁ ଏହି ସୁନା କଙ୍କଣଟି ମାଗଣାରେ ନେଇଯା। ଲୋଭି ବାଟୋଇ। ସେହି ସମୟରେ ଜଣେ ବ୍ରାହ୍ମଣ ସେହି ବାଟ ଦେଇ ଯାଉଥିଲେ। ବାଘ ପାଖରେ ସୁନା କଙ୍କଣ ଦେଖି ତାଙ୍କ ମନରେ ଲୋଭ ଜାଗ୍ରତ ହେଲା। କିନ୍ତୁ ବାଘକୁ ଦେଖି ସେ ଡରିଗଲେ। ସେ ଦୂରରୁ ପଚାରିଲେ, ମୁଁ ତୁମକୁ କିପରି ବିଶ୍ୱାସ କରିବି? ତୁମେ ତ ଏକ ହିଂସ୍ର ଜନ୍ତୁ। ବାଘଟି ବହୁତ ନମ୍ରତାର ସହ କହିଲା, ଆଜ୍ଞା, ମୁଁ ଏବେ ବହୁତ ବୁଢ଼ା ହୋଇଗଲିଣି। ମୋର ଦାନ୍ତ ଓ ନଖ ସବୁ ଝଡ଼ିଗଲାଣି। ମୁଁ ଏବେ ଭଗବାନଙ୍କ ନାମ ନେଉଛି ଏବଂ ଦାନ ଧର୍ମ କରିବାକୁ ଚାହୁଁଛି। ତେଣୁ ତୁମେ ଏହି ପୋଖରୀରେ ଗାଧୋଇ ପବିତ୍ର ହୋଇ ଆସ ଏବଂ ଏହି ସୁନା କଙ୍କଣଟି ନେଇଯାଅ। ପରିଣାମ, ବାଘର ମିଠା ମିଠା କଥାରେ ବ୍ରାହ୍ମଣ ଜଣକ ଭାସିଗଲେ। ସେ ଯେମିତି ଗାଧୋଇବା ପାଇଁ ପୋଖରୀ ଭିତରକୁ ଗଲେ, ସେଠାରେ ଥିବା ଗଭୀର କାଦୁଅରେ ଫସିଗଲେ। ସେ ଆଉ ବାହାରି ପାରିଲେ ନାହିଁ। ଏହା ଦେଖି ବାଘଟି କହିଲା, ଭୟ କର ନାହିଁ, ମୁଁ ତୁମକୁ ବାହାର କରିବାକୁ ଆସୁଛି। କିନ୍ତୁ ସାହାଯ୍ୟ କରିବା ବଦଳରେ ବାଘଟି ବ୍ରାହ୍ମଣଙ୍କୁ ଆକ୍ରମଣ କରି ମାରିଦେଲା ଏବଂ ଖାଇଗଲା। ଶିକ୍ଷା, ମୋରାଲ ଅଫ୍ ଦ ଷ୍ଟୋରି। ଅତି ଲୋଭ ତାନ୍ତି ଗୋପାଳ। ଅର୍ଥାତ୍ ଲୋଭରେ ପଡ଼ି ଅଜଣା ବ୍ୟକ୍ତି ବା ଶତ୍ରୁଙ୍କୁ ବିଶ୍ୱାସ କରିବା ଦ୍ୱାରା ବିପଦ ଆସିଥାଏ।